ଗତକାଲି ସନ୍ଧ୍ୟାରେ ନରେନ୍ଦ୍ରକୋଣର ବାସିନ୍ଦା ପୁରୀ ସହରର ଜଣାଶୁଣା ବ୍ୟକ୍ତିତ୍ୱ ଉପେନ୍ଦ୍ର ମହାପାତ୍ର ଛାତିରେ ଯନ୍ତ୍ରଣା ଅନୁଭବ କରି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଜକୁ ଦେଖାଇବା ପାଇଁ ଯାଇଥିଲେ। ଟିକେଟ୍ ପାଇଁ ଲାଇନ୍ରେ ଥିବା ଅବସ୍ଥାରେ ସେ ଟଳି ପଡ଼ିଥିଲେ। ସେହି ସମୟରେ କୌଣସି ମେଡିକାଲ ସହାୟକ ତାଙ୍କୁ ଦେଖିନଥିଲେ। ଦୀର୍ଘ 4 ଘଣ୍ଟା ପରେ ସହାୟକମାନେ ତାଙ୍କୁ ଡାକ୍ତରଙ୍କ ନିକଟକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରେ ମେଡିକାଲରେ ଉଦୟଚନା ଦେଖାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ରିପୋର୍ଟ।